କିଛି ଖେଳିବ? ଆଜ୍ଞା। ତମ ଘର କୋଉଠି? ଯାଜପୁର। ଯାଜପୁର? ହୁଁ। କଷ୍ଟମ ଖେଳିବ? ହଁ। ହେଡସଟ୍ ଖେଳିବ ନା ବଡି ସଟ୍ ଖେଳିବ? ହେଡସଟ୍। ଆମେ ଯେତିକି ଫୁଲା ଫାନ୍ଦିଆ ସେତିକି ସାବଧାନ। କାହା ଦେହରେ ଫୁଟିଲେ କଣ୍ଟା ଆମଠି ସାଇରନ୍। ଆମେ କମନ ଆମେ କମନ ଆମେ ଯେବେ ଭଲ ପାଇବୁ ପର ଦୁଃଖ ଦେଖି କାନ୍ଦିବୁ ପର ପାଇଁ ଜୀବନ ଦବୁ ଜାଣିଥାଏ। ଆମ ଦେହେ ଲାଗିଲେ ନିଆଁ ଠେଙ୍ଗା ଧରି ହବୁରେ ଠିଆ କିଏ ପୁଅ ଆସିବ ଶୁଣିଥାରେ। ଛାତିରେ ଥାଏ ଛାତିଏ ଭୟ